ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆପଣ ଯଦି 2026 ମସିହାରେ ମ୍ୟୁଚୁଆଲ୍ ଫଣ୍ଡର ସ୍ମଲ୍ କ୍ୟାପ୍ ଫଣ୍ଡରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ କେଉଁ ସ୍କିମ୍ ଗୁଡ଼ିକ ବିଗତ 15 ବର୍ଷ ଧରି ବା ଲମ୍ବା ସମୟ ଧରି ଭଲ ରିଟର୍ଣ୍ଣ ପ୍ରଦାନ କରିଅଛି। ଏହି ଲିଷ୍ଟରେ ନମ୍ବର 1ରେ ରହିଅଛି Nippon India small cap fund. ଏହାର ଏୟୁଏମ୍ ହେଉଛି 68,541 କୋଟି ଏବଂ ଏହା ବିଗତ 15 ବର୍ଷରେ 22.82% ବା ଶତକଡ଼ା 22.82 ହିସାବରେ ରିଟର୍ଣ୍ଣ ପ୍ରଦାନ କରିଅଛି। ତେଣୁ ଆପଣ ଯଦି ଏହି ସ୍କିମ୍ରେ 15 ବର୍ଷ ତଳେ 2000 ଟଙ୍କାର ମାସିକ ଏସ୍ଆଇପି ଆରମ୍ଭ କରିଥାନ୍ତେ, ତେବେ ଆଜି ଆପଣଙ୍କର ସେଇ ଏସ୍ଆଇପିର ଭ୍ୟାଲୁ ବା ମୂଲ୍ୟ ହୋଇଥାନ୍ତା 24,13,617 ଟଙ୍କା। ରହିଅଛି ଏସ୍ବିଆଇ ସ୍ମଲ୍ କ୍ୟାପ୍ ଫଣ୍ଡ। ଏହାର ଏୟୁଏମ୍ ହେଉଛି 36,274 କୋଟି ଏବଂ ଏହା ବିଗତ 15 ବର୍ଷ ଧରି 20.69 ଶତକଡ଼ା ହିସାବରେ ବା 20.69% ହିସାବରେ ରିଟର୍ଣ୍ଣ ପ୍ରଦାନ କରିଅଛି। ତେଣୁ ଆପଣ ଯଦି 15 ବର୍ଷ ତଳେ ମାସିକ 2000 ଟଙ୍କା ହିସାବରେ ଏହି ସ୍କିମ୍ରେ ନିବେଶ କରିଥାନ୍ତେ, ତେବେ ଆପଣଙ୍କର ସେଇ ଏସ୍ଆଇପିର ଭ୍ୟାଲୁ ଆଜିର ସମୟରେ 20,02,690 ଟଙ୍କାରେ ପହଞ୍ଚି ପାରିଥାନ୍ତା। ଶେଷରେ ଏହି ସ୍କିମ୍ର 3 ନମ୍ବରରେ ରହିଅଛି ଡିଏସ୍ପି ସ୍ମଲ୍ କ୍ୟାପ୍ ଫଣ୍ଡ ଏବଂ ଏହାର ଏୟୁଏମ୍ ହେଉଛି 17,010 କୋଟି। ଏହି ସ୍କିମ୍ଟି ବିଗତ 15 ବର୍ଷରେ 19.85 ଶତକଡ଼ା ବା 19.85% ହିସାବରେ ରିଟର୍ଣ୍ଣ ପ୍ରଦାନ କରିଅଛି। ତେଣୁ ଆପଣ ଯଦି ଏହି ସ୍କିମ୍ରେ 15 ବର୍ଷ ତଳେ 2000 ଟଙ୍କା ମାସିକ ନିବେଶ କରିଥାନ୍ତେ, ତେବେ ଆପଣଙ୍କର ସେଇ ଏସ୍ଆଇପିର ଭ୍ୟାଲୁ ବା ମୂଲ୍ୟ ଆଜିର ସମୟରେ 18,58,948 ଟଙ୍କାରେ ପହଞ୍ଚି ପାରିଥାନ୍ତା। ଏଠାରେ କହି ରଖୁଛି, ମ୍ୟୁଚୁଆଲ୍ ଫଣ୍ଡର ଏସ୍ଆଇପିରେ ନିବେଶ କରିବା ସମୟରେ ନିଜର ଆର୍ଥିକ ପରାମର୍ଶଦାତାଙ୍କ ସହିତ ନିଶ୍ଚୟ ସମ୍ପର୍କ କରନ୍ତୁ। ଧନ୍ୟବାଦ।